ସାଙ୍ଗମାନେ କଥା କ'ଣ କି ଯେଉଁମାନେ ଆର୍ଟକୁ ଭଲ ପାଆନ୍ତି, ଡ୍ରଇଂ କରିବାକୁ ଭଲ ପାଆନ୍ତି, ପେଣ୍ଟିଂକୁ ଭଲ ପାଆନ୍ତି, ସେମାନଙ୍କର ଗୋଟେ ବହୁତ ବଡ଼ ଗୋଟେ ୱିଶ୍ ଯେ କି ପେଣ୍ଟିଂ ରିଲେଟେଡ୍ ହଉ କି ଆର୍ଟ ରିଲେଟେଡ୍ ହଉ, ଯେକୌଣସି ଜିନିଷ କେମିତି ଖାଲି କିଣିକି ଆଣିବେ ଆଉ ଡ୍ରଇଂ ବନେଇବେ। ଏଇଟା ହେଉଛି ମୋର ଗୋଟେ ଛୋଟ ସେଟଅପ୍, ଯେଉଁଥିରେ କି ମୁଁ ଗୋଟେ ଲାଇଟିଂ ପାଇଁକା ଲାଇଟ୍ ଟ୍ରାଇପଡ୍ ଷ୍ଟାଣ୍ଡ ରଖିଛି। ଆଉ ଗୋଟେ ମୁଁ ଏଇ ଟ୍ରାଇପଡ୍ ଷ୍ଟାଣ୍ଡକୁ ଗୋଟେ ପେଣ୍ଟିଂର ଷ୍ଟାଣ୍ଡ ବନେଇ ଦେଇଛି, କାରଣ ମୋତେ ପେଣ୍ଟିଂ କରିବା ପାଇଁ ଏମିତି ବହୁତ ଭଲ ଲାଗୁଛି। ଆଉ ଏମିତି ପେଣ୍ଟିଂ କରେ ହିଁ ମାନେ କମ୍ଫର୍ଟେବଲି ପେଣ୍ଟିଂ କରି ହେଉଛି। ତ ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଡ୍ରଇଂ। ଦେଖନ୍ତୁ ଆକ୍ରିଲିକ୍ କ୍ୟାନଭାସରେ ମୁଁ କରିଛି, କ୍ୟାନଭାସ ଡ୍ରଇଂ ଗୋଟେ ପେଣ୍ଟିଂ ଗୋଟେ। ତ କେମିତି ଲାଗୁଛି ଆପଣମାନେ ଜଣେଇବେ। ଆଜି କ'ଣ ହେଲା ନା, ତ ସାଲେରୀ ପଳେଇ ଆସିଥିଲା, ତ ସେଥିପାଇଁକା କ'ଣ ହେଇଛି ନା, ପେଣ୍ଟିଂ ପାଇଁକା କିଛି ଜିନିଷ ହେଉଛି କିଣିକି ଆଣିଲି ହେରି। ତ ସେଇଠି ଦେଖନ୍ତୁ, ଏଇଟା ହେଉଛି କ୍ୟାନଭାସ୍ ଗୋଟେ A3 ସାଇଜ୍ର କ୍ୟାନଭାସ୍ ଗୋଟେ ଆଣିଛି। ତା ସହିତ ଏଇଠିକି ଦେଖନ୍ତୁ, ଏତକ ଜିନିଷ ବି ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି MDFରେ ବି ହେଉଛି ଡ୍ରଇଂ କରାଯାଏ, ଆଉ ବହୁତ ଭଲ ଡ୍ରଇଂ ହୁଏ MDFରେ। ତ ସେଥିପାଇଁ MDF ବି ମୁଁ ଆଣିଛି ହେରି। ତା ସହିତ A4 ସାଇଜ୍ର କ୍ୟାନଭାସ୍ ବି ଆଣିଛି। ଆଉ ଇଏ ରାଉଣ୍ଡ MDF, ସ୍କୋୟାର ବାଲା ବି MDF ଆଣିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଏଇଟା ହେଉଛି ମୋର ଟେବୁଲଟା ଟିକେ ଛୋଟ ହେଇଯାଉଛି, ତ ପଇସା ପତ୍ର ଟିକେ ସର୍ଟେଜ୍ ଅଛି, ତ ସେଥିପାଇଁକା ବଡ଼ ଟେବୁଲ୍ ଗୋଟେ ବନେଇ ପାରିନି। ଟେବୁଲଟା ଟିକେ ବଡ଼ କି ବନେଇବି, ଯେଉଁଥିରେ କି ମୋର ସବୁ ଆର୍ଟର ଇକ୍ୱିପମେଣ୍ଟ ରହିପାରିବ, ଆଉ ଭଲ ଭଲ ଆର୍ଟ ବି କରିବି। ତା ସହିତ ନିଜେ ବି ଭାବିଛି, ଏଇଟା ଦେଖନ୍ତୁ, ଗୋଟେ ହେଉଛି ଫଟୋ ବାଇଣ୍ଡିଂ କରିକି ଆଣିଥିଲି। ତ କେମିତି କ'ଣ ବାଇଣ୍ଡିଂ ହେଇଛି ମୋତେ ଜାଣିବାର ଥିଲା, ତ ସେଥିପାଇଁକା ମୁଁ ଏକୁ ଖୋଲି ଦେଇଛି। ପେଣ୍ଟିଂ ଲାମିନେସନ୍ ହେଲା ପରେ ତାକୁ କେମିତି ବାଇଣ୍ଡିଂ କରାହେଇଥିଲା, ତ ଜାଣିବା ପାଇଁକା ମୁଁ ତାକୁ ଓପନ୍ କରିକି ଶିଖି ବି ଯାଇଛି କେମିତି କ'ଣ ବାଇଣ୍ଡିଂ ହେଉଛି। ତ ଆଗକୁ ମୋର ଯାହା ବି ଫଟୋ ଅଛି ସବୁ ବାଇଣ୍ଡିଂ ହେଉଛି ମୁଁ ନିଜେ କରିବି। ହ୍ୱାଇଟ୍ ବୋର୍ଡ଼ ଲାଗିଛି, ଯେଉଁଠି ନା କି ହେଉଛି ମୁଁ କିଛି ଟିଚିଂ କ୍ଲାସ୍ ବି କରେ, ୟୁଟ୍ୟୁବରେ ବି ଛାଡ଼ିଛି। ତ ମଝିରେ ଟାଇମ୍ ହେଇପାରିଲାନି ବୋଲିକା ବନ୍ଦ କରିଦେଇଥିଲି। ମୁଁ ଭାବୁଛି କି ଏଇ ଜାଗାରେ ହ୍ୱାଇଟ୍ ବୋର୍ଡ଼ ବଦଳରେ ଗୋଟେ ବ୍ଲାକ୍ ବୋର୍ଡ଼ ଆଣିକି ଲଗେଇବି, ଯେଉଁଥିରେ କି ମୁଁ ଚକ୍ରେ ଡ୍ରଇଂ କଲା ବେଳକୁ ବହୁତ ଭଲ ହେବ, କାରଣ ଚକ୍ରେ ହାତର କଣ୍ଟ୍ରୋଲ ବହୁତ ଭଲ ଥାଏ। ତ ଠିକ୍ ଅଛି, ଆଜି ଆପଣମାନେ ତ ସବୁ ଦେଖିଲେ ମୁଁ କ'ଣ କ'ଣ ପେଣ୍ଟିଂ ଇକ୍ୱିପମେଣ୍ଟ ରଖିଛି, ଆଉ କ'ଣ କ'ଣ ପେଣ୍ଟିଂ କରୁଛି ବି। ମୁଁ ଆପଣଙ୍କୁ ଆଉ ଗୋଟେ ଦିନ, ମୁଁ ଆଜି ପର୍ଯ୍ୟନ୍ତ ଯେତେ ପେଣ୍ଟିଂ କରିଛି ସବୁ ପେଣ୍ଟିଂ କରିକି ଦେଖେଇବି, ପେଣ୍ଟିଂ ଗୁଡ଼ାକ ଦେଖେଇବି। ତ ଏକା ବେଳକେ ଗୋଟେ କଲେକ୍ସନ୍ ସବୁ କରିକି ଗୋଟେ ଦିନରେ ଆପଣଙ୍କୁ ଗୋଟେ ବ୍ଲଗ୍ ବନେଇବି, ସେଇଥିରେ କି ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ପେଣ୍ଟିଂ କରିଛି ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆପଣମାନଙ୍କର ଭଲ ପାଇବା ଟିକେ ଦରକାର, କାରଣ ଭିଡ଼ିଓ ଗ୍ରୋ ଯଦି ନ ହେବ ତାହେଲେ ଏନକରେଜ୍ ମିଳେନି। ଯେମିତି ନହେଲେ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ସପୋଜ୍ ଆଗକୁ ବଢ଼ିବାକୁ ହେଲେ ଖାଇବାକୁ ଦରକାର, ମାନେ ଫୁଏଲ୍ ଦରକାର। ସେ ଫୁଏଲ୍ ଯେତେବେଳେ ଇଞ୍ଜିନରେ ପଡ଼ୁଛି ତ ଗାଡ଼ି ଗଡ଼ୁଛି। ସେମିତି ଯଦି ଭିଡ଼ିଓ ଭ୍ୟୁ ଯିବ, ସବସ୍କ୍ରାଇବର୍ ଫଲୋଅର୍ସ ମିଳିବେ, ତାହେଲେ ସେ ଯେଉଁ ବ୍ଲଗ୍ କରିବାର ଗୋଟେ ଭୋକା, ମାନେ ଯାହାକୁ କହନ୍ତି ବ୍ଲଗ୍ କରିବାର ଗୋଟେ ଜିଦ୍ଦି, ସେଇଟା ଆହୁରି ବଢ଼ି ବଢ଼ି ଯିବ। ଆଉ ବହୁତ ଭଲ ଭଲ ବ୍ଲଗ୍ କରିକି ଆପଣମାନଙ୍କ ପାଇଁ ଛାଡ଼ିବେ। ତ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ ମୋର ଏଇ ଆର୍ଟର ଇକ୍ୱିପମେଣ୍ଟ ଗୁଡ଼ାକ କେମିତି କ'ଣ ଲାଗୁଛି। ଯଦି ତା ଦେହରେ ଆଉ କିଛି ଜିନିଷ ଆଡ଼୍ ହେବ ତାହେଲେ ସେଇ ଜିନିଷ ବି ଆପଣ ସଜେଷ୍ଟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।